ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ସୁଭଦ୍ରାକୁ ନେଇକି। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଯେଉଁ ବାକି ଥିଲା ପଇସା ଆସିବା ପାଇଁ, ତା'ର ସମୟ ଆସିଯାଇଛି। କେବେ ମିଳିବ ଆମେ ଇନଫର୍ମେସନ୍ ଆମକୁ ଆସିସାରିଛି। ଏଥିରେ ଯେଉଁ 31,000ରୁ ଉର୍ଦ୍ଧ୍ୱ ଲୋକ OPT out ହୋଇଯାଇଥିଲେ ବା ସୁଭଦ୍ରାରୁ ଆଉଟ୍ ହୋଇଯାଇଥିଲେ ନିଜେ ନ ଜାଣିପାରିକି, ସେମାନେ ତାଙ୍କ ଭିତରୁ 17,000 ଲୋକ OPT ଇନ୍କୁ ପଳେଇ ଆସିଲେଣି। ଯେଉଁ OPT in ଆରମ୍ଭ ହେଲା ବେଳେ ଆମେ ଚ୍ୟାନେଲରେ ପକା ହେଇଥିଲା ଭିଡ଼ିଓ କେମିତି OPT in କରିବେ। ତେଣୁକରି ସେ OPT in ମାଧ୍ୟମରେ 17,000ରୁ ଉର୍ଦ୍ଧ୍ୱ ଲୋକ OPT in କରିସାରିଲେଣି ଏବଂ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯିଏକି ରି କେୱାଇସିରେ ତାଙ୍କର ବାୟୋମେଟ୍ରିକ୍ସ ଅପଡ଼େଟ୍ କରିସାରିଛନ୍ତି। ଆହୁରି ମଧ୍ୟ ବାକି ଅଛନ୍ତି, ସେମାନେ ଯେତେ ଶୀଘ୍ର କରାଇ ଦିଅନ୍ତୁ, କାରଣ ସୁଭଦ୍ରା ଆସିବାର ସମୟ ଆସିଯାଇଛି। ଯେଉଁ ଚତୁର୍ଥ ପର୍ଯ୍ୟାୟ ପଇସା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ପଇସା ଏଇ ମାସ ଜାନୁଆରୀ ମାସ ଶେଷ ସୁଦ୍ଧା ଆସିଯିବ। ପର୍ଟିକୁଲାର ଡେଟ୍ ଆସିନି, ଡେଟ୍ ଆସିଲେ ଆମେ ସେୟାର କରିଦେବୁ ଏଇ ଚ୍ୟାନେଲ ମାଧ୍ୟମରେ। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବୁବେଳେ ଆପଣ ଅପଡ଼େଟ୍ ପାଇପାରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ନୋଟିଫିକେସନ୍ଟା ପ୍ରଥମେ ପଳେଇ ଆସିବ। ତେଣୁକରି ଆପଣ ଯେଉଁମାନେ ବାକି ଅଛନ୍ତି, ପାଇନାହାନ୍ତି, ସେମାନେ ଏଇ କାମ କରିଦିଅନ୍ତୁ। ଯଦି ରି କେୱାଇସି ନ କରିଛନ୍ତି, କରିଦିଅନ୍ତୁ। OPT out ହେଇଥିଲେ OPT in କରାନ୍ତୁ ଏବଂ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ସିଡ଼ିଂ କରାନ୍ତୁ। ମାନେ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ ରଖିଲେ ଆଧାର ବେସ୍ଡ ପେମେଣ୍ଟ ହେଉଛି, ଆଧାର ବେସ୍ରେ ପଇସା ଆସିବ। Thank you.